ଏଠାକାର ଲୋକମାନଙ୍କର ଦୁର୍ଦ୍ଦଶା ଏ ବନ୍ୟାଠାରୁ ଅଧିକ ଭୟଙ୍କର ହେଇଛି ବା ବଡ଼ ହେଇଛି। କାହିଁକିନା ଆମେ ଦେଖେ ମୁଁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛି ହେଉଛି ବାଲିଆପାଳ ପଞ୍ଚାୟତର କୁଦୁମାନ ସିଂ ଗାଁ। ଆପଣ ଦେଖୁଛନ୍ତି ଏ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଚାରିପଟ ପୁରା ଜଳମଗ୍ନ ରହିଛି। ସୁବର୍ଣ୍ଣରେଖାର ନଦୀର ଜଳସ୍ତର କମୁଛି, କିନ୍ତୁ ଏଠିକାର ଯେଉଁ ଜଳସ୍ତର ରହିଛି ଇଏ କମିବାର ବର୍ତ୍ତମାନ ନାଁ ଗନ୍ଧ ଧରିବ ନାହିଁ ପାଖାପାଖି 5-6 ଦିନ। ଯେଉଁ ପୂର୍ବରୁ 8-10 ଦିନ ଏମାନେ ଲଘୁଚାପ ଜନିତ ବର୍ଷା କାଳ ପାଣିଘେରରେ ଥିଲେ ଏବଂ ତାପରେ ଯେତେବେଳେ ବନ୍ୟା ହେଲା ସେତେବେଳେ ମଧ୍ୟ ଏମାନେ ପାଣିଘେରରେ ଅଛନ୍ତି ଏବଂ ଆଗକୁ ଆହୁରି 4-5 ଦିନ ଏଇଭଳି ଏମାନେ ଦୁର୍ଦ୍ଦଶା ମଧ୍ୟ ଭୋଗ କରିବେ। ଆମେ ଯଦି କହିବା ସମ୍ପୂର୍ଣ୍ଣ କଥା ବାଲିଆପାଳ ବ୍ଲକର ଯେଉଁ ବିଷ୍ଣୁପୁର କଥା କହୁଛନ୍ତି କି ଯେଉଁଠିକି ଆଜି ପର୍ଯ୍ୟନ୍ତ ସେଠାରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ପ୍ରଥମେ କେବଳ ଅର୍ଗସ ହିଁ ସେ ଜାଗାରେ ପହଞ୍ଚିଥିଲା ଯେଉଁ ଜାଗାରେ ଘାଇ ସୃଷ୍ଟି ହେଇଛି, ଫଳରେ ବିଷ୍ଣୁପୁର ପଞ୍ଚାୟତ ସହିତ ନୟାବାଲି ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ରହିଛି ଏସବୁ କ୍ଷତିଗ୍ରସ୍ତ ହେଇଥିଲା। ପାଖାପାଖି 35 ଫୁଟର ଏକ ବିରାଟ ଘାଇ ସୁବର୍ଣ୍ଣରେଖା ନଦୀର ସୃଷ୍ଟି ହେଇଥିଲା, ଫଳରେ ପାଖାପାଖି ସେଠି 50,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଜଳଘେରରେ ଏପର୍ଯ୍ୟନ୍ତ ଅଛନ୍ତି। ସେମାନେ ପରେ ଖାଇବା ଜିନିଷ ଏବଂ ପିଇବା ପାଣି ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ କଥା କହୁଥିଲି ସେଠୁ ସବୁଠୁ ବଡ଼ ଅବ୍ୟବସ୍ଥା ହେଇଛି, ଯେ କି ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କର ରହିବାର କାପାସିଟି ଯେତେ ଅଛି କିନ୍ତୁ ସେ ତୁଳନାରେ ଲୋକ ସଂଖ୍ୟା ଅଧିକ, ଯେଉଁଥିପାଇଁ କି ଲୋକ ସେଠିକି ଯାଇପାରିଲେ ନାହିଁ, ସେଠିକି ସମସ୍ତ ସୁବିଧା ପାଇପାରିଲେ ନାହିଁ ଏବଂ ସେଠି ମଧ୍ୟ ରହିଲେ ନାହିଁ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। କାଲି ଆରଡିସିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଆରଡିସି ମଧ୍ୟ କହିଥିଲେ ଯେହେତୁ ବିଷ୍ଣୁପୁର ବର୍ତ୍ତମାନ ଯିବା ସମ୍ଭବପର ହେଉନାହିଁ, ବନ୍ୟା ଛାଡ଼ିଲେ ଆମେ ସେଠିକାର ସ୍ଥାୟୀ ପ୍ରତିକାର କରିବୁ ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଆମେ ବୁଝିବୁ ପ୍ରାୟୋରିଟି ବେସିସ୍ରେ। ଆମେ ସମୁଦାୟ କଥା ଯଦି କହିବା ବାଲିଆପାଳ ବ୍ଲକର ପାଖାପାଖି 85 ଗ୍ରାମ ପଞ୍ଚାୟତ ଯେଉଁ ଅଛି ସିଏ ପ୍ରଭାବିତ ହେଇଛି, ତା ସହିତ 224 ଗାଁ ବର୍ତ୍ତମାନ ଗାଁର ଲୋକମାନେ ବର୍ତ୍ତମାନ ଜଳଘର ଭିତରେ ରହିଛନ୍ତି ଏବଂ ଜଳବନ୍ଦୀ ହେଇଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 40,124 ଜଣଙ୍କୁ ଇଭାକୁଏସନ୍ କରାଯାଇଛି, ଅର୍ଥାତ୍ ସ୍ଥାନାନ୍ତର କରାଯାଇଛି। ଆଉ ତାଛଡ଼ା ଯେଉଁ କଥା କହିଛି ସରକାରୀଙ୍କର ଯେଉଁ ବିଧି ବ୍ୟବସ୍ଥା ଯେଉଁ ରହିଛି, ଏ ଅମକେ ଜାଗାରେ ସେଣ୍ଟର ହେଇଗଲା, ସମକେ ଜାଗାରେ ସେଣ୍ଟର ହେଇଗଲା, କେବଳ ଏହା କାଗଜ କଲମରେ ସେଗୁଡ଼ିକ ମଧ୍ୟ 213, ତାର ସଂଖ୍ୟା କମୁନି, ତାର ସଂଖ୍ୟା ବଢ଼ୁଛି, ସେଣ୍ଟର ହେବା ନାଁରେ ସଂଖ୍ୟା ବଢ଼ୁଛି 213 ସେ ସେଣ୍ଟର। ତା ସହିତ ରନ୍ଧା ଖାଦ୍ୟ ଦିଆଯାଉଛି ବୋଲି ସରକାରୀ କହୁଛନ୍ତି, କିନ୍ତୁ ରନ୍ଧା ଖାଦ୍ୟ ହେଉନି। ଇଏ ନାହିଁ କି ଆମେ ଦେଖିବା, ଆମେ ଯେଉଁ ବାଲିଆପାଳ ପଞ୍ଚାୟତରେ ଅଛନ୍ତି ଜଣେ ଭାଉଜ ଆମ ସହିତ ଦେଖାଲେଣି, ଆଚ୍ଛା ଭାଉଜ ଆଜ୍ଞା, ସରକାର ପୁରା କହୁଛନ୍ତି ବନ୍ୟା ବିପନ୍ନ ମାନଙ୍କୁ ସରକାର କୌଣସି ଅବହେଳା କରୁନାହାନ୍ତି, ସେମାନେ ପରେ ରନ୍ଧା ଖାଦ୍ୟ ପହଞ୍ଚି, ଶୁଖିଲା ଖାଦ୍ୟ ପହଞ୍ଚିଛି, ପିଇବା ପାଣି ସବୁ ପହଞ୍ଚିଛି। ମୁଁ ଆପଣଙ୍କୁ ଆସିବି, ଆଚ୍ଛା ମା ଭାଉଜ ପ୍ରକୃତରେ ଆପଣ ତ ଜଣେ ଗୃହିଣୀ ମହିଳା, ଲୋକଙ୍କର ଦୁଃଖ ସୁଖ ପରିବାରର ଦୁଃଖ କଥା ନିହାତି ଆପଣ ଜାଣିଥିବେ, ଆଜ୍ଞା ପ୍ରକୃତରେ କୁହନ୍ତୁ ସରକାର ଯେଉଁ କହୁଛନ୍ତି ଆମେ ଏଇ ସମୟରେ ବିପଦ ସମୟରେ ଆମେ ଆପଣଙ୍କର ସାଙ୍ଗରେ ଅଛୁ, ସବୁ ବୁଝୁଛୁ, ପ୍ରକୃତରେ ଘଟଣା ଆପଣ ବୁଝିଲେ କ'ଣ ହେବ? ସରପଞ୍ଚ ଏଠି ତ କେହି କାହିଁ ବିଡିଓ କି ସରପଞ୍ଚ କେହି ତ ଆସିନାହିଁ, ଘର ବୁଡ଼ିକି ଆଣ୍ଠେବେଣୀ ଆମେ ଲୋକଦାର ଅଛି, ଖାଇବା ନା କିସ କିଛି ସାହାଯ୍ୟ ନାହିଁ, କିଛି ସାହାଯ୍ୟ ଗୋଟେ କିଛି ନାହିଁ, କିଛି ନାହିଁ, ଟୋଟାଲି କିଛି ଖାଇବା ନାହିଁ। ଆମ ଭୋକ ବେଳେ ଯଦି ନ ଦେବେ କ'ଣ ପେଟ ଭରିବେନି, ସେ କ'ଣ ଦେବେନି କି? 3 ଦିନ ପରଦିନ ରାତିରୁ ନାହିଁ, ନା ପରିବାର କେହି ନାହିଁ, ଏଠି ଆମ ଢେର ଘର ବୁଡ଼ିଯାଇଛି, ଆମ ଘର ବି ଭାଙ୍ଗି ବୁଡ଼ିକି ନଉଟି ପଡ଼ିଛି, ଆମେ ହଁ ସେ ଶୁଖିଲା ଖାଦ୍ୟ ଥିଲା କିଛି ଖାଇଛେ ଆଜ୍ଞା, କିଛି ନାହିଁ ଏଠି ଆମର କିଛି ଦିଆ ନାହିଁ, କିଛି ଦଉନାହାନ୍ତି ଏପଟେ। ରାଗୁଛନ୍ତି ରନ୍ଧା ଭାତ ମାନେ ଘର ବୁଡ଼ିକି ମୋର ଛୁଆ ପିଲା ସମସ୍ତେ, ମୋ ଛୋଟା ଛୁଆ ଗୋଟେ ଅଛି, ଏପର୍ଯ୍ୟନ୍ତ ମୋର କିଛି ନାହିଁ, 2 ଦିନ ଧରି ମୁଁ ଖାଇନାହିଁ, ଉପାସ ପଡ଼ିଛି, ଆଉ ରନ୍ଧା ଭାତ ଦିଆହେଇଛି ସମସ୍ତେ କହୁଛନ୍ତି, ଆଉ ତେଣୁ ଆମ ଘରେ ଏଠି କିଛି ନାହିଁ, ନା ସମସ୍ତଙ୍କର ନୁହେଁ, ଆମର ଏଇ ଖଣ୍ଡେ ଅଞ୍ଚଳ ଏଇ ଯେ ଗାଁ ଗହଳି ଭିତରେ ଟୋଟାଲ କାହାରି ନାହିଁ ଦିଆ ନାହିଁ, ହଁ ଆପଣ ନିଜେ ସାମ୍ନାରେ ଦେଖୁନାହାନ୍ତି, ହଁ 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 କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, କିଏ ରନ୍ଧା ଖାଦ୍ୟ ଇଆଡ଼େ ଦିଆ ହେଇନି, ନା କିଛି ନା ପାଣି ପାଣି ଫାଣି ଇଆଡ଼େ କିଛି ନାହିଁ, ପିଇବା ପାଣି ବି ନାହିଁ, ଏଠି ପାଣି ପାଇଁ ଅସୁବିଧା, ଆମେ ପାଣି କେହି ପାଇପାରୁଛନି କିଛି। କ୍ୟାମେରା ଆଗରେ ନ କହିଲେ ମଧ୍ୟ ଯାହା ସରକାରୀ ବାବୁମାନେ ବିଭିନ୍ନ ଜାଗାରେ କୁହା କହୁଛନ୍ତି କି ବାଲିଆପାଳ ବାସୀଙ୍କର ଇଏ ବନ୍ୟା କିଛି ନାହିଁ, ତାଙ୍କର ନୀତିଦିନ ଏ କଥା ବି କହୁଛନ୍ତି, ଘର ବୁଡ଼ିକି ସବୁ ଇଏ ହଉଛି, ବନ୍ୟାରେ କିଛି ହଉନି ଆମର, କୁଦୁମାନ ସିଂରେ ଏ କଥା କହୁଛନ୍ତି, କିଏ କହୁଛନ୍ତି?
घेरु भितरे नहांती सेमाने उपरे रहिसंती एई भलिया कथा कहउछंती बन्या पानी घरे जो दुर्दशा टिक आपण कहले प्रकृतर कोन दुर्दशा आ दुर्दशा आपण माने त आछंती देखुछंती को घर द्वार बुडी जे को खाइते पाउ ना दे रांधी पाउ ना ती पीवा पानी सुदा पाउ ना ती गारो लोक माने सब चाकरी बाकरी करछन ना अलगा को हिसाब रे जुबु अरे चाकरी जिए किए खटीवा लोक अधिक चाकरी किए त करूछ न करूछ से कथा रे आमे को आमे त खटीवा लोक एठी त बहुत